ସେଇଠି ଶୁଣୁଛ ଆଜି ମନେ ଅଛି ନା ନାଇଁ ବା ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରୁଛ ନା ନାଇଁ? ଟଙ୍କା କୋଉଠୁ ଆଣିବି କେମିତି ଘର ଚଳୁଛି ଭଲ ମନ୍ଦ କଥା ତମେ ଜାଣିବ ନା ପରା ହଁ ବିଷ ଖାଇବ ଟଙ୍କା ଟେ ପରେ ନାହିଁ। ଦେଖ ତମେ ବିଷ ଫସ ଆଉ କୋଉ ଦିନ ସୁବିଧା ଦେଖି ଆଣି ଖାଇଦବ କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରିଦିଅ। ହଁ ବା ଭଇଟା ତ ପୁରୁଣା ହେଇଗଲାଣି ମରିଗଲେ ଆଉ ଗୋଟେ ନୂଆ ବାହା ହବୁ ବଜେଟ ମାଗିନା ହର ମାସରେ ଖାଲି ଟେନସନ ଦଉଛି ଗ୍ରୁପ ତମ ଭଳି କୋଉ ମାଗିନାଟା ସେ କହିଲ ଆଜିକାଲି ସରକାର ତ ଦୁନିଆ ସୁବିଧା ଦେଲାଣି ମାଇପେ ମାଛ ଚାଷ ଠାରୁ ଛତୁ ଚାଷ ଯାଏ କଲେଣି ବଡି ତିଆରଠୁ ଚଢି ଫ୍ୟାକ୍ଟ୍ରି ଯାଏ ଗଲେଣି ଆଉ ତେମେ ପୁଳା ମାଇପେ ଆଜି ଗ୍ରୁପ ଲୋନ ଆଣି ଖାଇଦେଇ ଚିତା କରି ବୁଲିବ କଣ ମୁଁ ଏକା ଖାଇଛି ନା କଣ ଯେତେବେଳେ ଲୋନ ପାଇଲି 6 ମାସ କ୍ଷୀର କାଟ କରି ପିଇଛ କାଠକୁ ଢିକି ହଉଛ ପରା ସେତେବେଳେ ବାହାରେ ଖଟଣି ହଉଥିଲା ଘର ଆସି ରାତିରେ ଖଟଣି ହଉଥିଲା ଆଉ କମଜୋର ସକାଶେ କ୍ଷୀର ଟିକେ କାଟ କରି ପିଉଥିଲି ତା ବୋଲି ତୁ ସାଇ ଭାଇରେ ମତେ ବେଜିତି କରି କହିବୁ। ହଉ ହଉ ଏ ମାସ ତ ହେଇପାରିଲାନି ଆର ମାସ ଦେଇଦେବି। ହଁ ତମ ଏକ ତ 4 ମାସ ହେଲା କହିଲଣି କାଲି ସକାଳେ 12 ମାଇପ ଆସିବ ପିଣ୍ଡାରେ ବସିବେ ମୋ ହାତରୁ କାଚ କାଢିବି ମୁଁ କଣ କରିବି ସିଧା ଲୁଗାପଟା କାଢି ସିଧା ଛାତକୁ ପଳେଇବି ନଙ୍ଗଳା ମଙ୍ଗଳା ଏଇଠି ଲୋକ କହି ଦେଖ ଏଇଠି ଭଇତା ପଇସା ଦେଇପାରିଲେ ମାଇପ ଛାତ ଉପରେ ଯାଇ ଫକ ଫକ ନଙ୍ଗଳା ମଙ୍ଗଳା ଡିଏଲେ ତା ବୋଲି ମୁଁ ଦୌରା ଦେବି ଦରା ଦେ କାହିଁ ଗୋଟେ ଗାରୁ ଗାରୁ ମୋ ଉପରେ ହଉଛ କହିଲ ତମେ ହଁ ଆଉ ସେ ଉଛଳା ପ୍ରେମ ଗୁଡା ଦେଖାଉନି ଭଲରେ କହୁଛି ମୋ ସାଙ୍ଗରେ ଆଉ ଲାଗିବନି ରାତିରେ ଚୁପ୍ ତେରେ କାନ୍ଥ ଆଡୁ ମୁହଁ କରି ଶୋଇବ। ହଁ ସିଏ ଗୋଟେ ପ୍ରକାର ତମ କନ୍ଦର୍ପ ମୁଁ ଦେଖିବା ଅପେକ୍ଷା ଏସିଆନ ପ୍ରିଣ୍ଟ କାନ୍ଥ 100 ଗୁଣ ଭଲ। ଆଉ ସେ ଅପୂର୍ବ କଥା ଗୁରା କୁହନା ମୋ ମିଟିଂ ଟାଇମ ହେଲେ ମୋ ଭ୍ୟାନିଟି ଦେଲା ମୁଁ ଯାଏ ଦିଗମ କେତେ ରଙ୍ଗ କରିଦ ଏବେଠାରୁ ଗଢ଼ା ହେଲା ସ୍ୱୟଂ ସହାୟକ ଗୋଷ୍ଠୀ ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଘଟିରେ ଆମ ଗାଁ ହେଇଟି ବା ତମେ ଏଇଠି ଆସିକି ବନିଶି ପକଉଛ କେ ଯାଏ ମାଛ ଧରିଲେ ନା ଖାଲି ମାଗଣାରେ ବାଡେଇ ହଉଛ? ହଁ ଗୋଟେ କେରାଟେ ପଡିଥିଲା ଯେ ଫଡ ଫଡ ବାଜି ପଳେଇଲା ମାଗୁରଟା ବୋଧେ ଭାକୁରଟା ଖସିଗଲା ମାଗୁର ନା ଭାକୁର କଣ ଖସିଗଲା କେ ଜାଣିବା ପାଣି ଭିତର କଥା ମତେ କଣ ଦେଖାଯାଉଛି ଯାହା ଅନୁମାନ କରି କହିବା କଥା ଥାଉ ଥାଉ ତମେ ଯଦି ବନିଶି ପକେଇ ମାଛ ଧରି ପକାନ୍ତ ଆନ୍ଧ୍ରାରୁ ଟ୍ରକ୍ ଟ୍ରକ୍ ରହି ଆସନ୍ତେନି ତମ କାଢୁଆଗିରି ସେତିକି ଥାଉ ମୁଁ ଚାଉଳଟା ଧୋଇ ଦେଇ ଥୋଇଛି ଯାଅ ଭାତ ବସେଇ ଦବ ମୁଁ ଯାଉଛି ମିଟିଂ କି ହେଲା ଆଇଲା ବେଳକୁ ରୋହି ମାଛ କିଲେ ଆଣିବି ବାଟଣ ବାଟିକି ରଖିଥବ ଆଇଲେ ତରକାରୀ କରିବା ସେଇ କଥା ସକାଳୁ କହିଥାନ୍ତ ମୁଁ ଆସି ଏଠି ନାକେଦମ ହେଲେ ଶୁଣ ଶୁଣ ବାଟଣରେ 2ଟା ଲଙ୍କା ବାଟିବ ବେଶୀ ରାଗ ମୋ ଦିହରେ ଯାଏନି କୁଟା ପୁଳାଇ ଆଇଲୁ ଇଏ କୁଟା ନା ये पानी मु कुटा आणु जा जल्दी आ जा हेडी मन अछि आज ग्रुप किस्ती की ग्रुप करछ तमे अरे जी ग्रुप करती से गोटे बेपार बनिଛ 2 पैसा लाभ करने आ तुम भाई पंजाई मारे 100 टका आदाय कर मासक रखुच पुणी मास आंटी आनी खाई दौच ये ग्रुप लोन आनछ ताकू भी खाईदे बहुच
କାଲି ନ୍ୟୁଜରେ ଦେଖାଉଥିଲା ପୁଳାଏ ଗ୍ରୁପ ମାଇବେ ଛତୁ ଚାଷ କରୁଛନ୍ତି ଏତେ ତାଙ୍କର ଛତୁ ଫଳଉଛି ଛତୁ ଭଜା ଛତୁ ତରକାରୀ ଛତୁ ରାଇ ଛତୁ ପୋଡ଼ା ଛତୁ ଚଟୁଣି ସେଇ ଛତୁରେ ଚାଲିଛନ୍ତି ତାଙ୍କର ହାଟ ବାଟ ହଉନାହିଁ। ଆଉ ତମେ ଏଠି ଏମିତି ଛତୁ ଚାଷ କଲ ଯେ କିଲେ 500 ତ ବିକ୍ରି ହେଲା ନାହିଁ ଲାଷ୍ଟକୁ ନିଜେ ପୋଡ଼ିକି ସବୁ ଚଟୁଣି କରି ଖାଇଲ। ଆଉ ମଝିରେ ଯୋଉ ନଳି ପାମ୍ପଡ଼ ତିଆରି କଲ କୋଉ ଭାଗ ମାପ ଦେଇ ତିଆରି କଲ ଯେ କଡ଼େଇରେ ପଇଲା ସତ ଆଉ ଉଠିଲା ନାହିଁ ସେଇ କଡ଼େଇରେ ମିଳେଇଗଲା। ଆଉ ମାଛ ଚାଷ କଥା ତ କହୁନ ଆମେ ମାଇପି ଲୋକ ଯାହା ଗୋଟେ କଲୁ ତମେ ମିଳିପି ଲୋକ ଆମକୁ ସପୋର୍ଟ କରିବା କଥା ନା ଓଲଟା ଆମେ ପୋଖରୀରେ ଜାଳ ଛାଡିଲୁ ତମେ ତାକୁ ଜାଲ ପକେଇ ଚୋରେଇ ନୁଚେଇ ଖାଇଲ। 30,000 ଟଙ୍କା ଲସ ତମ ଭଳିଆ ସ୍ୱାମୀ ଆମ ସାଙ୍ଗେ ଥିଲା ଆମେ ତ କିଛି କରିପାରିବୁନି। ଥାଉ ଲୋ ମା ତମ ସାଙ୍ଗରେ ମୋର କିଏ ଝଗଡା କରିବ ମୋର ମିଟିଂ ଟାଇମ ହେଲା ମୁଁ ଯାଉଛି ପୁଅକୁ ତତି ଦେଇଦେବ ତତି ଦେଇଦେବ। ଓହୋ ଆ କଥା କହୁଥିଲା ସିଏ କଣ ମୋ ହାତରୁ ପିଇବ ସକାଳୁ ଦୁଧୁ ପି ଦେଖେ देख माँ मैंने लॉकडाउन पाई आमर बहुत दिन हम मीटिंग हो पार नाला लॉकडाउन चलता बोली आम आपण प्रेसर पकाउ नथिलु एबे धीरे धीरे लॉकडाउन खोली गलानी तो आपण अल्प अल्प किछि हमको सुझी दियंतु। दीदी कोड लॉकडाउन खुलला मो स्वामी भुवनेश्वर गोटे फल दुकान 1.5 वर्ष है आसी घरे बसले कहनी बोनी आम जो हैरान आमर पूरा जूस बाहरी गला। हाँ बा पीया तो लोक नथिबे देखंतु आपण मानको आम संस्था बहुत सुजोग देलानी आउ न दीदी कहना एत हैरान गणा काटी तो जहाँ आगुरी बंधा पड़ता आर मासरे शोला खटुटा भी बंधा पकड़ भल होइछि खटुटी पळेला राति सारा केकटर रखै थै दोन थला अल्ला अप्पा ता मूल रे 2-3टा पिरंगटा बाड़ाई देलनी एई छोटिया कथा पे से खटटा बिक्री कर देला। देखंतु आपण माने अल्प बहुत करी किछि किछि दे दियंतु एटा आपण मानको पे ही भलो हबो। नहीं मैडम प्लीज कॉर्पोरेट मी टंका नहीं चुप ही बस आपण माने जदि बारंबार किस्ती न देबे आपण नारे ओडी पड़ी जिवो ओडी माने ओवर ड्यू थरे जदि आपण माने ओडी रे पड़ी गले तो आपण माने डिफॉल्ट रे काउंट हे जिवे तो एमिति जदि थरे हुए तो आपण मानको आम संस्था कोन को संस्था भी आपण मानको लोन दबानी जो बैंक पाखु आपण माने जिवे आपण मानको ना डिफॉल्ट शो करबो डिफॉल्ट ना देबे पे आपण मानको 3 मास टाइम लागबो देखो एमती ले बहुत प्रॉब्लम रे पड़ेबा। अरे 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 आपण मानो किछ बुझोची आपण माने एठी सोइचंती कोन उठंतु ओ हेलो मु तुमको किछ कहू जे तमे सोच कोन अरे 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 से माइबुल राति तो खटणी ହେଇଛି कोन से सोई चल तुम तो काई डाकुछ हो माइपी से गलने उठा